ଜଗନ୍ନାଥ ପ୍ରସାଦର ମୁଖ୍ୟ ରାସ୍ତା ପାଖରେ ଥିବା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଦ୍ୟାଳୟ ପରିସରରେ ଶିବ ଜୟନ୍ତୀ ମହାସମାରୋହରେ ପାଳିତ ହୋଇଯାଇଛି। ଜଗନ୍ନାଥ ପ୍ରସାଦ ବିଡିଓ ଅନୁପ ପଣ୍ଡା ମୁଖ୍ୟ ଅତିଥି ରୂପେ ଯୋଗଦେଇ ଶିବ ପତାକା ଉତ୍ତୋଳନ କରି ପ୍ରଦୀପ ଜାଳିଥିଲେ। ଓକିଲ ନିରାକାର ସାହୁ ମଧ୍ୟ ଅତିଥି ରୂପେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଆଶ୍ରମ ସଞ୍ଚାଳିକା ବିକେ ଅର୍ଚ୍ଚନା ସମସ୍ତ କାର୍ଯ୍ୟ ପରିଚାଳନା କରିବା ସହ ମୁରଲୀ ପଠନ ଶିବ ଜୟନ୍ତୀ ମହାତ୍ମା ବିଷୟରେ କହିଥିଲେ। ବିକେ ସାଗରିକା କାର୍ଯ୍ୟକ୍ରମରେ ସହାୟତା କରିଥିଲେ। ବ୍ୟୁରୋ ରିପୋର୍ଟ, ନୀଳଚକ୍ର ଲାଇଭ୍।